ଦେଖନ୍ତୁ, ଯେତେବେଳେ ମହାଗଠବନ୍ଧନ ଭାଙ୍ଗିଗଲାଣି, ଏ ମହାଗଠବନ୍ଧନ ଭାଙ୍ଗିଯିବା ବେଳକୁ କଂଗ୍ରେସ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ଏବଂ ଓଡ଼ିଶାରେ ବୁଡ଼ି ଯାଉଥିବା କଂଗ୍ରେସ ଦଳକୁ ଜୀବନ ଦେବା, ଇଏ କେତେ ଦୂର କାର୍ଯ୍ୟକାରୀ ହେବ, ସଫଳତା ପାଇବେ, ସେ ତ ଆଗାମୀ ଦିନରେ ରେଜଲ୍ଟ ବାହାରିଲା ପରେ ବା ତା'ର ପରିସ୍ଥିତିରୁ ଜଣାପଡ଼ିଯିବ, ପରିବେଶରୁ। କିନ୍ତୁ ଏଠି ଗୋଟିଏ କଥା ହେଉଛି, ଓଡ଼ିଶାରେ କଂଗ୍ରେସର ଜୀବନଦାନ ଦେବା ପାଇଁ, ତାଙ୍କୁ ଟିକେ ବଞ୍ଚେଇବା ପାଇଁ ଯେଉଁ କଂଗ୍ରେସ ପାର୍ଟି ଆସୁଛନ୍ତି, ସେଥିରେ ଦଳର ସଂଗଠନକୁ ବଢ଼େଇବା ପାଇଁ ଯେକୌଣସି ରାଜନୈତିକ ଦଳର ମଧ୍ୟ ଶୀର୍ଷ ନେତୃତ୍ୱ ଆସନ୍ତି। ଏଣୁ ଏଇଟା ବଡ଼ କଥା ନାହିଁ, ବାସ୍ତବିକ କଥା ହେଉଛି ଆଜିର ଦିନରେ ଓଡ଼ିଶାରେ ଫଳ ଫଳିଲା ଭଳିଆ କଂଗ୍ରେସର ଲାଗୁନାହିଁ। ଗଛ ବଢ଼ିପାରେ କିନ୍ତୁ ଫଳ ଫଳିବ ନାହିଁ, ନିଶ୍ଚିତ ଭାବରେ ବାଞ୍ଝ ଗଛଟିଏ ହିଁ ବାହାରିବ, ଏ ପ୍ରକାରର ଯାହା ମୁଁ ଭବିଷ୍ୟବାଣୀ ଦେଖୁଛି କଂଗ୍ରେସ ଦଳର। କିଏ ଗ୍ରହଣ କରିବ? କେହି ଗ୍ରହଣ କରିବେ ନାହିଁ। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ଲଢ଼େଇ କରୁଛି, ତାର ପ୍ରମାଣ ତ ମୁଁ ନିଜେ। ବିଜୁ ଜନତା ଦଳ ବାଲା ମୋତେ ବମ୍ବିଂ କରିଥିଲେ ମାରିଦେବା ପାଇଁ, ଯଦି ମେଣ୍ଟ ଥାଆନ୍ତା ତାହେଲେ ମୋତେ କାହିଁ ବମ୍ବିଂ କରିବା ପାଇଁ ମାରିବା ପାଇଁ ଚେଷ୍ଟା କରିବେ? ଏଣୁକରି ଏ କଥାର କୌଣସି ସତ୍ୟତା ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଏକାକୀ ଲଢ଼ିବ, ସରକାର କରିବ, ଆଉ ସେଇଥିପାଇଁ ଯଥେଷ୍ଟ ସମୟ ପୂର୍ବରୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଓଡ଼ିଶା ଆଗମନ ହେଉଛି 3 ତାରିଖରେ, ଏବଂ ନିଶ୍ଚିତ ଭାବରେ ନିର୍ବାଚନ ପାଇଁ ଇଏ ଲଢ଼େଇର ସଙ୍କେତ, ଏଥିରୁ ନିଶ୍ଚିତ ଭାବରେ ଆପଣମାନେ ଜାଣିପାରୁଥିବେ। ସେ ପୁରୁଣା କଥା, ଇଏ ବହୁତ ପୁରୁଣା କଥା, ଏ କଥାର କୌଣସି ପ୍ରକାରର ବେସ୍ ନାହିଁ, ଏବଂ ଏ କଥାକୁ ନେଇକରି ଆଗାମୀ ଦିନର 2024 ନିର୍ବାଚନକୁ ଭବିଷ୍ୟବାଣୀ କରାଯାଇପାରିବ ନାହିଁ। ଏଭଳି କିଛି କଥା ନ କହିଲେ ଇଏ ପୁଣି ଆପଣମାନେ କେମିତି ଖରାପ ପାଇବେ ଆଉ ତାକୁ ନ୍ୟୁଜ୍ କରିବେ? ଏଣୁ କରି ନ୍ୟାଚୁରାଲି ଗୋଟେ ଇଏ ସବୁ ଚାଲିଛି। ଆରେ ଏ କଥା ତ ଆମର ରାଜନୈତିକ ନେତୃତ୍ୱ ଯେଉଁମାନେ କହିସାରିଛନ୍ତି, ଆମର ସିଧାସଳଖ ଭାବରେ ଜନତା ଦଳ ସହିତ ଭାରତୀୟ ଜନତା ଓଡ଼ିଶାରେ ଆଗାମୀ ନିର୍ବାଚନରେ ଲଢ଼େଇ ହେଉଛି, ଏ କଥା କହିସାରିଲା ପରେ ଆଜି ଆଉ ଆପଣ ସେଥିରୁ ବୁଝିପାରୁ? ଭାରତୀୟ ଜନତା ପାର୍ଟି ଏକୁଟିଆ ଲଢ଼େଇ କରିବ, ସରକାର ଏ ପ୍ରକାର ଦୃଢ଼ମରା ନେଇକରି ବର୍ତ୍ତମାନ ଓହ୍ଲେଇଛି, ଏବଂ ଆଜି ମଧ୍ୟ ଗାଁକୁ ଏଠି ଗୋଟିଏ ଅଛି। ଏ କାର୍ଯ୍ୟକ୍ରମ ପରେ ପ୍ରତି ବିଧାନସଭାରେ ଜଣେ ଜଣେ ଆପଣଙ୍କର ସଂଯୋଜକ ହିସାବରେ ଦାୟିତ୍ୱ ଦେଲା ପରେ, ତାଙ୍କୁ ଟ୍ରେନିଂ ଦେଲା ପରେ ସେମାନେ ବିଧାନସଭାରେ କାମ କରିବେ, ଏବଂ ବିକଶିତ ଭାରତ ସଂକଳ୍ପ ରଥ, ଏ କାର୍ଯ୍ୟକ୍ରମ ଯେଉଁ ସରକାରୀ ସ୍ତରରେ ଚାଲିଥିଲା, ବର୍ତ୍ତମାନ ପାର୍ଟି ସ୍ତରରେ ମଧ୍ୟ ଚାଲିବା ପାଇଁ ଯୋଜନା ହେଉଛି। ଏଣୁ ନିଶ୍ଚିତ ଭାବରେ ଆମେ ଜିତିବା ପାଇଁ ଆମେ ଏଠି ସମ୍ପୂର୍ଣ୍ଣ ଭାବରେ ରଣନୀତି ସହିତ ଆଗାମୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।